ରକ୍ଷାବନ୍ଧନ, ଗଛକୁ ବାନ୍ଧିଲେ ରାକ୍ଷୀ। ସଂସାର ସୃଷ୍ଟି ଉଦ୍ଭିଦମାନଙ୍କ ପାଇଁ ସମ୍ଭବ, ତେଣୁ ଝିଅମାନେ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ନୁହାମାଳିଆ ବନ ସୁରକ୍ଷା ସମିତି ଓ କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତିର ସଦସ୍ୟା ଏଭଳି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତିର ମୁଁ ଜଣେ ସଦସ୍ୟା, ମୁଁ ଶ୍ରୀମତୀ ଜାମାମଣି ମୁଣ୍ଡା। ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ପବିତ୍ର ରାକ୍ଷୀ ବନ୍ଧନରେ ଆମେ ଯେମିତି ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧୁ, ଭାଇମାନେ ନିରନ୍ତର ଆମକୁ ରକ୍ଷା କରିଥିବାରୁ ଗଛ ଆମକୁ ସେମିତି ସବୁବେଳେ ଆମକୁ ରକ୍ଷା କରନ୍ତି, ତେଣୁକରି ଆମକୁ ଆମେ ତାଙ୍କ ଗଛ ଦେହରେ ବି ରାକ୍ଷୀ ବାନ୍ଧୁଛୁ। ଆନନ୍ଦପୁର ଡିଏଫଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ରପୁର ଫରେଷ୍ଟର ମଳୟ କୁମାର ସାହୁଙ୍କ ନେତୃତ୍ୱରେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ନୁହାମାଳିଆ ବନ ସୁରକ୍ଷା ସମିତି ଓ କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତିର ସଦସ୍ୟମାନେ ନୂତନ ଭାବେ ନୁହାମାଳିଆଠାରେ 50 ହେକ୍ଟର ଜମିରେ ଲଗାଯାଇଥିବା ଗଛଗୁଡ଼ିକରେ ରାକ୍ଷୀ ବାନ୍ଧି ଗଛ ଆମର ବନ୍ଧୁ, ଆମେ ତାହାର ସୁରକ୍ଷା ପାଇଁ ଆଗେଇ ଆସିବୁ, ଜୀବଜଗତ ପାଇଁ ଗଛମାନଙ୍କ ଅବଦାନ ବିଶେଷ ରହିଛି, ଏସବୁକୁ ଆଖି ଆଗରେ ରଖି ଗାଁ ନିକଟରେ ଥିବା ବରାଙ୍ଗ ଜଙ୍ଗଲକୁ ଯାଇ ଝିଅମାନେ ଗଛରେ ରାକ୍ଷୀ ପିନ୍ଧାଇଥିଲେ। ଏଥିସହିତ ଗାଁର ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା ମଧ୍ୟ କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଗଛ ସେହିପରି ଆମକୁ ଅମ୍ଳଜାନ ଦେଇ ଜୀବନ ରକ୍ଷା କରିଆସିଛି। ଏହାର ସୁରକ୍ଷା ପାଇଁ ଏଭଳି ଏକ ନିଆରା ରାକ୍ଷୀ ପୂର୍ଣ୍ଣିମା ଆୟୋଜନ ହୋଇଥିଲା ବୋଲି ଫରେଷ୍ଟର ମଳୟ ସାହୁ କହିଛନ୍ତି। ମଳୟ କୁମାର ସାହୁ, ବନପାଳ ରାମଚନ୍ଦ୍ରପୁର ସେକ୍ସନ। ଆଜି ଆମର ପବିତ୍ର ରକ୍ଷାବନ୍ଧନ। ଇତି ଅବସରରେ ଆମର ଜଙ୍ଗଲ ବିଭାଗ ତରଫରୁ କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଏଠାରେ ଥିବା ଆମର ସଭ୍ୟସଭ୍ୟା ବୃନ୍ଦ ଗଛକୁ ଭଲ ପାଇ ଗଛରେ ରାକ୍ଷୀ ବାନ୍ଧି ଗଛ ଯେହେତୁ ଆମକୁ ସୁରକ୍ଷା ପ୍ରଦାନ କରୁଛି, ଗଛକୁ ନିଜର ରକ୍ଷାକାରୀ ଭାବି ଗଛକୁ ରାକ୍ଷୀ ବାନ୍ଧି ଗଛକୁ ମଧ୍ୟ ସୁରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଆମର ଏଇ ଯେଉଁ ବନୀକରଣ କାର୍ଯ୍ୟକ୍ରମ ଗତ ବର୍ଷ ହୋଇଥିଲା, ଲୋକମାନଙ୍କ ସହଯୋଗରେ ଏଠି 25 ହେକ୍ଟର ଜାଗାରେ 40,000 ଗଛ ଲାଗିଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଚାଲୁ ରହୁଛି। ଆଜି ମଧ୍ୟ ଆମର ରାମଚନ୍ଦ୍ରପୁର ସେକ୍ସନରେ କୀର୍ତ୍ତନ ପାଟିଆ ବନ ସୁରକ୍ଷା ସମିତି ଏବଂ ନୁହାମାଳିଆ ବନ ସୁରକ୍ଷା ସମିତି ସବୁ ବନ ସୁରକ୍ଷା ସମିତିରେ ଏହିପରି ଭାବରେ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ନୃସିଂହ ଧୀର ଯୋଗ ଦେଇଥିଲେ। ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ାଙ୍କ ସହ ସମସ୍ତ ଜଙ୍ଗଲ ସୁରକ୍ଷା କର୍ମୀଙ୍କ ସହ ଗ୍ରାମବାସୀମାନେ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।